ରାମ ରାମ। ମୁଁ ଶ୍ରୀ ଗଣେଶ, ଓଡ଼ିଆର ପ୍ରଥମ ସ୍ୱରଯୋଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହା ଗୋଟେ ମାତ୍ର ଚ୍ୟାନେଲ, ଯାହାକି ଓଡ଼ିଆରେ ନିଶ୍ୱାସ ବିଷୟରେ ଆପଣମାନଙ୍କୁ ଜଣାଇବାରେ ସାହାଯ୍ୟ କରେ। ନିଶ୍ୱାସ ବା ଶ୍ୱାସର ପାର୍ଥକ୍ୟକୁ ବହୁତ ସହଜରେ ବୁଝିପାରିବା। ନିଜର ଶ୍ୱାସକୁ ଅନୁଭବ କରି ଜୀବନରେ କାର୍ଯ୍ୟ କରିପାରିବା ଅତି ସରଳ ଅଟେ, ଯାହାକୁ ଅତି ସହଜରେ ଯିଏ ବି ଶିଖିପାରିବ। ଏଥିପାଇଁ କୌଣସି ପଢ଼ାଇ କିଛି ଆବଶ୍ୟକ ନାହିଁ, ମାତ୍ର ଅଭ୍ୟାସର ଆବଶ୍ୟକ ଅଛି। ଏମିତିରେ ବି ଯେକୌଣସି ଶିକ୍ଷା ଶିଖିବାକୁ ହେଲେ ଅଭ୍ୟାସ ତ କରିବାକୁ ପଡ଼ିବ। ଉଦାହରଣରେ କହିବାକୁ ଗଲେ, ଯଦି ଆମେ ପହଁରିବାର ବହୁତ ବହି ପଢ଼ିବା, ତାହେଲେ ପହଁରିବା କ'ଣ ଶିଖିଯିବା କି? ତାହା କରିବାକୁ ହେଲେ ପାଣିକୁ ଓହ୍ଲାଇବାକୁ ତ ପଡ଼ିବ ଆଉ ଅଭ୍ୟାସ କରିବାକୁ ପଡ଼ିବ। ସେମିତି ଏହି ଶ୍ୱାସକୁ ଜାଣିବାକୁ ହେଲେ ଛୋଟ ଛୋଟ ଅଭ୍ୟାସ କରିବାକୁ ପଡ଼ିବ। ତ ଧ୍ୟାନ ଦିଅନ୍ତୁ, ଶ୍ୱାସ ବିଷୟରେ ବର୍ତ୍ତମାନ ଜାଣିବା। ନିଶ୍ୱାସ ନାକପଟେ ଶରୀର ଭିତରକୁ ନେଲାବେଳେ ଆଉ ତ୍ୟାଗ କରିଲା ବେଳେ, ମାନେ ଛାଡ଼ିଲା ବେଳେ, ଆମ ଶ୍ୱାସ ଏକ ଏକ କରି ପଞ୍ଚ ମହାତତ୍ତ୍ୱ ଦେଇ ଗତି କରେ। ସେହି ପଞ୍ଚତତ୍ତ୍ୱ ହେଉଛି ପୃଥିବୀ, ଜଳ, ବାୟୁ, ଅଗ୍ନି ଓ ଆକାଶ। କେବେ କେଉଁ ତତ୍ତ୍ୱ ପ୍ରଭାବିତ ହେଉଛି, ଏହା ଯଦି ଜାଣିଯିବା ତ ଯେକୌଣସି କାମ ବା କାର୍ଯ୍ୟକୁ ଆମେ ମଙ୍ଗଳମୟ କରିପାରିବା। ମାନେ ଯେଉଁ କାର୍ଯ୍ୟରେ ଆମର ଅଶୁଭ ହେବାର ଥିବ, ସେଥିରୁ ବଞ୍ଚିପାରିବା। ଖାଲି ଏତିକି ନୁହେଁ, ଯଦି କାର୍ଯ୍ୟ ଆମ ଅନୁସାରେ ନ ହୁଏ, ତାହାକୁ ବଦଳାଇ ବି ପାରିବା। ଏମିତି ବି ନାହିଁ କି ବଦଳାଇବା ପାଇଁ ଆମକୁ ଏକ୍ସଟ୍ରା ସମୟ ବାହାର କରିବାକୁ ପଡ଼ିବ। ବାସ୍, ଗୋଟେ ଥର ଏହାର ମୂଳ କଥା ବୁଝିବାକୁ ହେଲେ ନିଶ୍ଚିତ ଟିକେ ସମୟ ଆଉ ଟିକେ ଅଭ୍ୟାସ ଦରକାର। କିନ୍ତୁ ତାପରେ ତମେ ତମର ଦୈନନ୍ଦିନର ସବୁ କାମ ଏହି ଅଭ୍ୟାସ ଦ୍ୱାରା ଠିକ୍ ଭାବରେ ହୋଇଯିବ। ଯେମିତି ଏବେ କିଛି ବି କାମ କରୁଛ, ଶ୍ୱାସ ବି ତ ନଉଛ। ବାସ୍, ଫରକ ଏତିକି ହେବ, ଆପଣମାନେ ନିଶ୍ୱାସର ଗତି ଓ ତାହାର ତତ୍ତ୍ୱକୁ ନ ଜାଣିକି ନଉଛନ୍ତି। ଟିକେ ଅଭ୍ୟାସ ପରେ ଏହାକୁ ଜାଣିକି ସବୁ କାମ କରିବେ। ପ୍ରାୟତଃ ଗୋଟେ ଗୋଟେ କାର୍ଯ୍ୟ ଆମେ ପୁରା ପରିଶ୍ରମ ଓ ମନ ଧ୍ୟାନ ଦେଇ କରୁଛନ୍ତି, କିନ୍ତୁ ଯାହା ଫଳ ମିଳେ, ଆମେ ସେଥିରେ ସନ୍ତୁଷ୍ଟ ହୋଇନଥାନ୍ତି। ତାପରେ ଆମେ ଆମର ଭାଗ୍ୟକୁ ଦୋଷ ଦେବା ଆରମ୍ଭ କରିଦିଅନ୍ତି, ଯେତେବେଳେ କି ଆମେ କରୁଥିବା କାମ ଆଉ ତାର ଫଳ ମଝିରେ ଶ୍ୱାସରେ ଚାଲୁଥିବା ତତ୍ତ୍ୱ ଆମକୁ ଜଣା ନାହିଁ। ଏହି ତତ୍ତ୍ୱକୁ ଜାଣିବା ନିହାତି ଆବଶ୍ୟକ, କାରଣ ଏହି ତତ୍ତ୍ୱରେ ହିଁ ତ ସାରା ସୃଷ୍ଟି ନିର୍ମାଣ ହୋଇଛି। ଆଉ ଯେଉଁ ତତ୍ତ୍ୱ ଦ୍ୱାରା ସମ୍ପୂର୍ଣ୍ଣ ସୃଷ୍ଟି ପରିଚାଳିତ ହେଉଛି, ସେଥିରୁ ଆମେ କେମିତି ବଞ୍ଚିଯିବା? ଉଦାହରଣ, ଯଦି ଆପଣମାନଙ୍କର ଶ୍ୱାସରେ ଅଗ୍ନି ତତ୍ତ୍ୱ ଚାଲିଛି, ସେ ସମୟରେ କୌଣସି କଥାକୁ ନେଇ ଆପଣଙ୍କୁ କ୍ରୋଧ ଆସିଯାଏ, ତାହା ହେଲେ ଆପଣ ନିଜକୁ ନିଜେ ହରାଇ ଦେଉଛନ୍ତି ଆଉ କଣ୍ଟ୍ରୋଲରେ ରହୁନାହାନ୍ତି। ଏମିତି କିଛି କରିଦେଉଛନ୍ତି, ପରେ ପସ୍ତାଇବା ଛଡ଼ା ଆଉ କିଛି ବାକି ରହିନଥାଏ। ପୁଣି ଭାବୁଛନ୍ତି କି ସେହି ଛୋଟିଆ କଥାରେ ଏତେ ରାଗିବା ଉଚିତ ନଥିଲା। ଆଉ ସେହି ସମାନ ଘଟଣାରେ ଯଦି ଆପଣଙ୍କର ଜଳ ତତ୍ତ୍ୱ ଚାଲିଥିବ, ତ ଆପଣ ନିଜର କ୍ରୋଧକୁ ନିୟନ୍ତ୍ରଣ କେମିତି କରିନିଅନ୍ତି? ଯଦି ଆପଣଙ୍କର ଶ୍ୱାସରେ ବାୟୁ ତତ୍ତ୍ୱ ଚାଲିଥାଏ, ତେବେ ଲକ୍ଷେ ଚେଷ୍ଟା କରିନିଅ, ଏକ ବିଷୟରେ ମନ ରହିବନି। ଆପଣ ଯେଉଁ ବିଷୟରେ ମନ ଲଗାଇବାକୁ ଚାହୁଁଛନ୍ତି, ସେହି ସମୟରେ ଆପଣଙ୍କର ମନ ହୋସରେ ହିଁ ରହିନଥାଏ। ଏମିତି ହୋଇଯାଏ କି ବହିର ଚାରି ଲାଇନ୍ ବାର ବାର ପଢ଼ିବା ସତ୍ତ୍ୱେ ବି ମନ ରହିନଥାଏ। ତାପରେ କହୁଛନ୍ତି, "ଆରେ ୟାର, ପଢ଼ିବାରେ ମନ ଲାଗୁନି।" ଏହିପରି ଆମର ସବୁ କାର୍ଯ୍ୟରେ ଶ୍ୱାସ ଓ ଶ୍ୱାସରେ ଚାଲୁଥିବା ତତ୍ତ୍ୱର ପ୍ରଭାବ ପଡ଼ିଥାଏ। ହଁ, ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ କଥା, ଶ୍ୱାସରେ ଚାଲୁଥିବା ତତ୍ତ୍ୱ ସାଥିରେ ଶ୍ୱାସର ଗତି ବି ଯୋଡ଼ି ହୋଇଥାଏ। ଉଦାହରଣ ଯେମିତି କ୍ରୋଧ, ଶ୍ୱାସର ଗତି ଅଧିକ ହେବା ଆବଶ୍ୟକ ହୋଇଥାଏ। ଶ୍ୱାସର ଗତି କମ୍ ହେଲେ ଏହି କାର୍ଯ୍ୟ ଅସମ୍ଭବ ହୋଇଥାଏ। ସେହିପରି ମନକୁ ଶାନ୍ତି କରିବା ପାଇଁ ନିଶ୍ୱାସକୁ ସାମାନ୍ୟ ତଥା କମ୍ ହେବା ଆବଶ୍ୟକ। ସେଥିପାଇଁ କୁହନ୍ତି ଯେ କ୍ରୋଧ ସମୟରେ ଲମ୍ବା ନିଶ୍ୱାସ ନେଇକି ଟିକେ ରହିକି କହ, ତା ମାନେ ଶ୍ୱାସ ଟିକେ ସାମାନ୍ୟ ହୋଇଯିବ ଆଉ କ୍ରୋଧ ବି ଶାନ୍ତି ହୋଇଯିବ। ତ ବୁଝିବାକୁ ଚେଷ୍ଟା କରନ୍ତୁ, ଯେତେବେଳେ ଆପଣଙ୍କର ମନ ଶାନ୍ତ ଥିବ, ଧ୍ୟାନ ଦେବେ ଆଉ ଦେଖିବେ ଆପଣଙ୍କର ଶ୍ୱାସ ବହୁତ ଧୀରେ ଚାଲୁଥିବ। ମନର ସବୁ ଅବସ୍ଥାରେ ଶ୍ୱାସର ସିଧା ସମ୍ବନ୍ଧ ରହିଥାଏ। ତ ଟିକେ ଭାବନ୍ତୁ ଫ୍ରେଣ୍ଡସ୍, ଯଦି ମନ ଶାନ୍ତ ହେଲେ ଶ୍ୱାସର ଗତି କମ୍ ରହିଥାଏ, ତ ଶ୍ୱାସର ଗତିକୁ କମ୍ କରି ମନକୁ ତ ଶାନ୍ତ କରିପାରିବା। କ୍ରୋଧ ସମୟର ଅନେକ ଜିନିଷ, ସମ୍ମାନ ଓ ଆତ୍ମଘାତୀରୁ ବଞ୍ଚିପାରିବା ମାତ୍ର ଶ୍ୱାସର ଗତିକୁ କମ୍ କରିକି। ତ ଫ୍ରେଣ୍ଡସ୍, ପ୍ରାକ୍ଟିସ୍ କରନ୍ତୁ, ନିଶ୍ଚିତ ସଫଳ ହେବେ। ଏହିପରି ଅଜଣା କଥା ଜାଣିବାକୁ ଏହି ସ୍ୱରଯୋଗ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭଲ ଲାଗିଲେ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଏହି ବିଷୟରେ ସମସ୍ତଙ୍କୁ ଜଣାନ୍ତୁ ଆମ ନିଶ୍ୱାସରେ କ'ଣ କ'ଣ ସବୁ ଅଛି। ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଧନ୍ୟବାଦ।